ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ସଜନା ଚାଷ କିପରି କରାଯାଏ, ଏହାର ସଠିକ୍ ପଦ୍ଧତି, ପ୍ରଣାଳୀ ଏବଂ କେତେ ପରିମାଣରେ ଏଥିରୁ ଅମଳ ପାଇପାରିବେ ଆଜି ଆମେ ଆପଣଙ୍କୁ କହିବୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସଜନାର ପତ୍ର ଓ ଛୁଇଁକୁ ତରକାରୀ କରି ଖିଆଯାଏ। ଆଜିକାଲି ବ୍ୟବସାୟିକ ଭିତ୍ତିରେ ସଜନା ଚାଷ କରାଗଲାଣି। ସଜନାର ପତ୍ର ଓ ଛୁଇଁରେ ଯଥେଷ୍ଟ ଖାଦ୍ୟସାର ଥାଏ। ତେବେ ସଜନାର ଛୁଇଁ ଏବଂ ପତ୍ରରେ ରହିଛି ଜଳୀୟ ଅଂଶ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ତନ୍ତୁ ଏବଂ ଖଣିଜ ଲବଣ। ତେବେ ବର୍ଷା ଋତୁର ଆରମ୍ଭରେ ଲଗାଯାଏ ସଜନା। ଜୁଲାଇ ମାସରେ ସଜନା ଲଗାଇବାର ଭଲ ରହିଥାଏ ଏବଂ ପାଣି ମଡ଼ାଇବାର ସୁବିଧା ଥିଲେ ଡିସେମ୍ବର ମାସରେ ମଧ୍ୟ ଏହା ଲଗାଯାଇପାରିବ। ଦୋରସା ତଥା ବାଲି ଦୋରସା ମାଟିରେ ଏହା ଭଲ ହୋଇଥାଏ। ମାଟିର ଅମ୍ଳର ପରିମାପକ ମୂଲ୍ୟ 6.5 to 8 ମଧ୍ୟରେ ରହିଲେ ଗଛଟିଏ ଭଲ ବଢ଼େ। ଗଛ ମୂଳେ ପାଣି ଜମି ରହିଲେ ଗଛ ବଢ଼ିପାରେ ନାହିଁ। ତେବେ ମଞ୍ଜି ଓ ଡାଳ ଦ୍ୱାରା ସଜନାର ବଂଶ ବିସ୍ତାର କରାଯାଏ। ଆଜିକାଲି କେତେକ ଉନ୍ନତ କିସମ ବାହାରିଲାଣି, ସେସବୁ ଚାଷ କଲେ ମଧ୍ୟ ଆପଣଙ୍କୁ ଅଧିକ ଅମଳ ମିଳିଥାଏ। ସେସବୁ ହେଲା ଜାଫ୍ନା, ସିଲୋନ, ଚେରି ମୁରୁଙ୍ଗା ଇତ୍ୟାଦି। ଶଙ୍କର ଜାତୀୟ କିସମ ହିସାବରେ PK M1 ବେଶ୍ ଲୋକପ୍ରିୟ ହୋଇପାରିଛି। ମଞ୍ଜିରୁ ଚାରା କରି ଏହାକୁ ଲଗାଯାଏ। ଏକ ଏକର ଜମିରେ ଚାଷ କରିବା ପାଇଁ ପ୍ରାୟତଃ 250 gram ବିହନ ଆବଶ୍ୟକ ହୁଏ। ଏହି କିସମ ଲଗାଇବାର 6 months ପରେ ଛୁଇଁ ହୁଏ। ଗୋଟିଏ ଗଛରୁ ପ୍ରାୟ 200 ଛୁଇଁ ମିଳିଥାଏ। ସଜନା ଲଗାଇବା ପୂର୍ବରୁ ଚାରା ପ୍ରସ୍ତୁତ କରିବାକୁ ହୁଏ। ପ୍ରାୟ 10 cm ଲମ୍ବ ଓ 5 cm ଓସାରର ଜରିମୁଣାରେ ମାଟି ଓ ଖତ ଭରି ଚାରା ପକାଇବାକୁ ହେବ। ପ୍ରାୟ 40 days ପରେ ଚାରା ଗଛ ରୁଆଯାଏ। ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 2.5 meter ଦୂରତାରେ ଚାରାକୁ ରୁଆଯାଏ। ଏଥିପାଇଁ ମନ୍ଦାର ଲମ୍ବ, ଓସାର ଓ ଗଭୀର 45 cm ହେବା ଆବଶ୍ୟକ। ଏକ ଏକର ଜମିରେ ପ୍ରାୟ 640 ଗଛ ରହିଥାଏ। ଲଗାଇଲା ବେଳେ ଗଛ ପ୍ରତି 15 kg ଖତ ଦେବାକୁ ହେବ। ଏଥିସହିତ ଗାତ ପ୍ରତି 50 gram DAP, 100 gram ମ୍ୟୁରେଟ୍ ଅଫ୍ ପଟାସ୍ ପ୍ରୟୋଗ କରିବାକୁ ପଡ଼ିବ। ଏହାର 8-10 days ପରେ 60 gram ୟୁରିଆ ଦେବାକୁ ହେବ। 2 months ପରେ ଗଛ ପ୍ରତି 80 gram ୟୁରିଆ ଓ 100 gram ମ୍ୟୁରେଟ୍ ଅଫ୍ ପଟାସ୍ ପ୍ରୟୋଗ କରିବାକୁ ପଡ଼ିବ। ସାର ପ୍ରୟୋଗ ପରେ ଗଛର ମୂଳକୁ ହୁଡ଼ା ଟେକିଦେବା ଉଚିତ। ଛୋଟ ଅବସ୍ଥାରେ ଗଛର ଅଗଡ଼ାଳ କାଟିଦେବା ଉଚିତ। ଏହା ହେଲେ ଗଛ ଝଙ୍କାଳିଆ ହୁଏ ଓ ଅଧିକ ଫୁଲ ଫଳ ଆସେ। ଗଛ ପାଖରେ ଗୋଟିଏ ଖୁଣ୍ଟ ବା ବାଡ଼ି ପୋତିଦେଲେ ପବନରେ ଭାଙ୍ଗିଯିବାର ଆଶଙ୍କା ରହେ ନାହିଁ। ଶୀତ ଓ ଖରାଦିନେ ପାଣି ମଡ଼ାଇବାର ବ୍ୟବସ୍ଥା କରିବା ଉଚିତ। ତେବେ ସଜନା ଗଛରେ ସଁବଳୁଆ ଲାଗିବାର ଦେଖାଯାଏ। ଏହାଦ୍ୱାରା ଗଛ ଭଲ ବଢ଼େ ନାହିଁ, ଫଳଗୁଡ଼ିକ ଝଡ଼ିଯାଏ। ଏଥିରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ କ୍ଲୋରୋଫାଇରିଫସ୍ ଦ୍ରବଣ ବୋଳିଦେବା ଉଚିତ। ତେବେ ଗଛର ଫଳରେ ମାଛି ଲାଗିଲେ ଗଛରୁ ରସ ଖାଇଦିଅନ୍ତି, ଏଥିପାଇଁ ଅମଳ କମିଯାଏ। ଏହାକୁ ଦମନ କରିବା ପାଇଁ ପ୍ରତି ଲିଟର ପାଣି ସହିତ 1 mm ହିସାବରେ ନୁଭାନ୍ ମିଶାଇ ଗଛରେ ସ୍ପ୍ରେ କରାଯାଇପାରିବ। ଶଙ୍କର ଜାତୀୟ କିସମ ଚାଷ କଲେ ଏକ ଏକର ଜମିରୁ ପ୍ରାୟ 120 quintal ଛୁଇଁ ଅମଳ ହୋଇପାରେ। ଅମଳ ପରେ ଗଛକୁ ମାଟି ଉପରୁ 1 foot ଉଚ୍ଚତା ରଖି କାଟିଦେବା ଉଚିତ। ଏଥିରେ ନୂଆ ଡାଳ ବାହାରେ ମାତ୍ର 4-5 ଡାଳକୁ ବଢ଼ିବାକୁ ଦେଲେ ମୂଳି ଫସଲରୁ ଅଧିକ ଛୁଇଁ ମିଳିପାରିବ। ତେବେ ଏହି ପଦ୍ଧତି ଏବଂ ଏହି ପ୍ରଣାଳୀରେ ଯଦି ଚାଷୀ ଭାଇମାନେ ସଜନାକୁ ଚାଷ କରନ୍ତି ତେବେ ନିଶ୍ଚିତ ଭାବରେ ଲାଭଯୋଗ୍ୟ ହୋଇପାରିବେ। କାହିଁକି ନା ଭିନ୍ନ ଭିନ୍ନ ସମୟରେ ଲୋକମାନେ ସଜନା ଶାଗ ଓ ଛୁଇଁ ଖାଇବାକୁ ବହୁତ ପସନ୍ଦ କରନ୍ତି ଏବଂ ମାର୍କେଟରେ ଦେଖିବାକୁ ଗଲେ ଏହାର ଚାହିଦା ଏବଂ ମୂଲ୍ୟ ସବୁବେଳେ ଅଧିକା ରହିଥାଏ। ତେଣୁକରି ଚାଷୀ ଭାଇମାନେ ଯଦି ସଠିକ୍ ଏବଂ ଭଲ ପ୍ରଣାଳୀରେ ଏହି ସଜନାକୁ ଚାଷ କରନ୍ତି ସମୟ ଅନୁଯାୟୀ ନିଶ୍ଚିତ ଭାବରେ ଭଲ ଅମଳ ପାଇବା ସହିତ ମାର୍କେଟରେ ଭିନ୍ନ ଭିନ୍ନ ମୂଲ୍ୟରେ ଏଥିରୁ ଲାଭ ମଧ୍ୟ ପାଇପାରିବେ। ତେଣୁକରି ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ଚାଷୀ ଭାଇମାନେ ସଜନା ଚାଷଟିକୁ କରନ୍ତୁ, ନିହାତି ଭାବରେ ଆପଣ ଲାଭଯୋଗ୍ୟ ହୋଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।